ମୁଁ ଆଜି ବନେଇବି ପାଳଙ୍ଗ ପକୁଡ଼ି। ସେଥିପାଇଁ ମୁଁ ନେଇଛି ଆଳୁ, ଅଦା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପାଳଙ୍ଗ ଶାଗ ଆଉ ବେସନ। ତାକୁ ଆମେ ବହୁତ ଭଲ ଭାବରେ ପରିବା କଟା ସରିଗଲା ଏବଂ ଏଠି ବେସନ ନେଇଛି, ପାଳଙ୍ଗ ପକୁଡ଼ି ନେଇଛି। ଫାର୍ଷ୍ଟ ମୁଁ ତ ମାନେ କ୍ୟାମେରା ଷ୍ଟାଣ୍ଡ ନାହିଁ, ମୁଁ ଫାର୍ଷ୍ଟ ଭଲସେ ୟାକୁ ଫେଣ୍ଟି ନେବି। ତାପରେ ବାକି ଯାହା ବି ମୁଁ କାଟିଛି ସବୁ ଆଧିରେ ପକେଇକି ମିକ୍ସ କରିନେବି। କିଛି ଲୁଣ ନେଇକି ୟାକୁ ମିକ୍ସ କେତେ ପ୍ଲେନ୍ ଭାବରେ ମୁଁ ମେଲ୍ଟ କରିନେଇଛି। ଏବେ ଏଥିରେ ସବୁ ଯାହା ବି ଏଠି କାଟିଛି ସବୁ ପୁରେଇନେବି। ପକେଇ କରି ପାଉଡର ଆଉ ଖାଇବା ସୋଡ଼ା ଟିକେ ପକେଇବ। ଖାଇବା ସୋଡ଼ା ମେଲ୍ଟ ହେଇଗଲା। ଆଉ ଏପଟେ ମୋର କଡ଼େଇ ବି ଭଲସେ ତେଲ ପକେଇ ତାତି ଯାଇଛି। ଏବେ ପକୁଡ଼ି ପକେଇବା। ହେଇଗଲା ପ୍ରସ୍ତୁତି ପାଳଙ୍ଗ ପକୁଡ଼ି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ ଫାଇନାଲ ଲୁକ୍।